24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ପୁରୀ ଗଞ୍ଜାମ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦିଲ୍ଲୀ ଅଣନିଶ୍ୱାସୀ, ସାତ ଦିନ ସ୍କୁଲ ଛୁଟି, ସମସ୍ତ ସରକାରୀ କାର୍ଯ୍ୟାଳୟ ସପ୍ତାହେ ବନ୍ଦ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର, 26 ମାଓବାଦୀ ମୃତ, ଏନକାଉଣ୍ଟରରେ 4 ଯବାନ ଆହତ ହୋଇଥିବା ସୂଚନା। କିଛି ମାଓ ନେତାଙ୍କର ବି ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମହାରାଷ୍ଟ୍ର ପୋଲିସ C60 ୟୁନିଟ୍ ସହ ହୋଇଥିଲା ଏନକାଉଣ୍ଟର। ଧୀରେ ଧୀରେ ସୁଧୁରୁଛି ଚେନ୍ନାଇ ସ୍ଥିତି। ପ୍ରଶାସନ ତରଫରୁ ଜୋରଦାର ଚାଲିଛି ଜଳ ନିଷ୍କାସନ ପ୍ରକ୍ରିୟା, ଏବେ ବି ଅନେକ ସ୍ଥାନ ଜଳମଗ୍ନ। ମଣିପୁରରେ ଆସାମ ରାଇଫଲ୍ସ କାର୍କେଡ ଉପରେ ଆତଙ୍କବାଦୀ ଆକ୍ରମଣ, ଅଧିକାରୀଙ୍କ ପତ୍ନୀ ପୁଅଙ୍କ ସମେତ 7 ଯବାନ ମୃତ୍ୟୁ। କ୍ରିପ୍ଟୋ କରେନ୍ସି ଉପରେ ପିଏମ୍ ମୋଦିଙ୍କ ବଡ଼ ବୈଠକ, ଯୁବକମାନଙ୍କୁ ବିଭ୍ରାନ୍ତ କରୁଥିବା ପ୍ରଲୋଭନକାରୀ ବିଜ୍ଞାପନ ଉପରେ ଲାଗିବ କଟକଣା। ଏଣିକି 2 ଘଣ୍ଟାରୁ କମ୍ ସମୟ ବିମାନ ଯାତ୍ରାରେ ମିଳିବ ଖାଦ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ସୂଚନା ଦେଇଥିବା ଜଣାପଡ଼ିଛି। 80% ଯୋଗ୍ୟ ଭାରତୀୟ କୋଭିଡ୍ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁସାରେ କୋଭିଡ୍-19 ଟିକା ନେବା ପାଇଁ ବୟସ ଦୃଷ୍ଟିରୁ ଯୋଗ୍ୟ ଭାରତୀୟମାନଙ୍କ ମଧ୍ୟରୁ 80% ଅନ୍ତତଃ ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 38% ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ବର୍ତ୍ତମାନ ଚଳାଚଳ କରୁଥିବା ମେଲ୍, ଏକ୍ସପ୍ରେସ୍, ପାସେଞ୍ଜର ଏବଂ ଛୁଟିଦିନର ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ନିୟମିତ ସେବାରେ ପରିବର୍ତ୍ତନ କରିବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୀରଜ ଚୋପ୍ରା ଓ ପ୍ରମୋଦ ଭଗତଙ୍କୁ ଖେଳରତ୍ନ ଦେଲେ ରାଷ୍ଟ୍ରପତି। 4 ଓଡ଼ିଆ ଗ୍ରହଣ କଲେ ଜାତୀୟ କ୍ରୀଡ଼ା ପୁରସ୍କାର।